প্রিয় পরম মম তাঙ্ক সহিত সংযুক্ত হওয়া যোগযুক্ত হওয়া বা কোন হই পারে এ বিষয়ে সে ঠাকুর যাহা সূচনা দেইছন্তি শ্রীমদ আমার পবিত্র সত্যানুসরণ গ্রন্থর প্রথম পংক্তিরে এ কথা উল্লেখ আছে ভারত যদি ভবিষ্যৎ কল্যাণকে আহ্বান করা চাহ তবে সম্প্রদায়গত বিরোধ বলে তোমার জীবন্ত গুরু বা ভগবান প্রতি আসক্ত আটাচড হো এই আটাচ অর্থ আক্ষরিক অর্থ হচ্ছে আসক্তি শ্রী শ্রী ঠাকুর এই আসক্তি শব্দকে ব্যবহার করছেন অর্থাৎ ঈশ্বর পুরুষোত্তমঙ্ক সহিত আমার আসক্তি যেতে মজবুত হব সেটা হচ্ছে আটাচমেন্টটা যেতে দৃঢ় হব আমি যেতে তাঙ্ক প্রতি আসক্ত রহিবা সেই পরিমাণরে সে আমাকে রক্ষা করিব আমার যে প্রবৃতি বসরে প্রবৃতি জালরে আমি পড়ি ছটপট হচ্ছন্তি এ মায়া সংসারে আমি ভুল কর্ম করুছন্তি যাহার ফল স্বরূপ আমাকে দুঃখ রোগ শোক গ্রহ দোষ দুর্বিপাকরে ঘাঁটি হচ্ছন্তি সে আমাকে উদ্ধার করিবা পাই আসিছন্তি যে মানুষকে এক দিব্য জীবন দেওয়া পাই এ কথা সে বি স্পষ্ট ভাবে হাত কাটি লিখি দিয়ে যাইছন্তি সে পবিত্র সত্যানুসরণ গ্রন্থরে তোমার ঠাকুরত্ব জাগ্রত নহেলে কেউ তোমার কেন্দ্র নুহতি ঠাকুর বি নুহতি ফাঙ্কি দেলে তাহাই পায়ে বিভিন্ন সময়রে আমাকে অতি কঠোর ভাবে এই সূচনা দিয়ে যাইছন্তি সে ইংরাজি বাণী এ কথা আহরি স্পষ্ট হুয়ে যে এভ্রি ম্যান ইজ টু বি রিফর্ম এভ্রি হাউস ইজ টু বি রিকনস্ট্রাক্টেড অর্থাৎ আমি সমস্তে ভুল আমি অজ্ঞানে অন্ধ প্রত্যেক মানুষ যেতে শিক্ষাগত যোগ্যতার অধিকারী হয়ে থাও না কাহিঁকি যেতে জপ ধ্যান তপস্যা করে থাও না কাহিঁকি যেতে যাহা করে থাও না কাহিঁকি সে এ দুনিয়ারে এল মারিবাটা নিশ্চিত সুখ শান্তি আনন্দ এ দিব্য জীবনর অধিকারী হবার কৌশল বাস্তব ভাবে আমাকে জানা না সে আসিছন্তি এই নরলীলা মাধ্যমে আম ভিতরে ঠাকুরত্ব জাগ্রত করিবে অর্থাৎ এই আম জীবনকু দিব্য জীবনরে রূপান্তরিত করিবে কিভাবে ভাবে আমি সুখদ জীবন যাপন করিবা ব্যক্তিগত দাম্পত্য সামাজিক পারিবারিক রাষ্ট্রীয় জীবন আমার পঞ্চ মহাজীবনের কিভাবে সুধার আসব রেক্টিফিকেশন হব কিভাবে ভাবে আমার জীবনকু আমি দিব্য জীবনরে পরিবর্তন করে পারিবা সেই যে টেকনিক সেই যে কৌশল শিখে দেওয়া পাই সে আসিছন্তি সেইথিপাই সে ধর্মর সংজ্ঞা স্পষ্ট করে দেইছন্তি পঞ্চা গড়ার মর্ম যাহা ধর্ম বলি জানিথাথা বঞ্চিবা বড়িবার যে কৌশল ভালরে মানুষ বঞ্চিবাকু চায় উন্নতি করিবাকু চায় এই যে ভালরে বঞ্চিব উন্নতি করিব দিব্য জীবন লাভ করিব ই তার কৌশল তাকে জানা নাই সেই কৌশল জানিবা সেই টেকনিক সেই সূত্র সেই ফর্মুলা তাকে জানিবা হচ্ছে ধর্মকু জানিবা সেই টেকনিক হচ্ছে ধর্ম ধর্ম মানে মঠ মন্দিরের না পূজা পার্বণের না দান পুণ্যের না ঠাকুর একথা আমি প্রথম করে এই মানুষ সমাজকে ইঙ্গিত করে দিয়ে যাই দেখে দিয়ে যাই স্পষ্ট করে দিয়ে যাই যে বঞ্চিবা বড়িবার মর্ম কায়দা যাহা টেকনিক যাহা তা হচ্ছে ধর্ম আউ সেই টেকনিকটা মানুষ আয়ত্ত করে পারিব কেমিতি সেইথিপাই সেই ব্যবস্থা রখি যাই
ଏ ଯୁଗ ଯୁଗରୁ ଏ ଗୋଟିଏ ବାଟ ରହିଛି ଯେ ପୁରୁଷୋତ୍ତମ ଆସିକରି ସେ କିଛି ପରିବର୍ତ୍ତନ ଆମ ଭିତରେ କିଛି ଚେଞ୍ଜେସ୍ କରିଦେଇପାରିବେ ନାହିଁ। ଆମର ଯାହା ଭୁଲ ତ୍ରୁଟି ଅଛି ତାକୁ ରେକ୍ଟିଫିକେସନ ସିଏ କରିଦେଇପାରିବେ ନାହିଁ। ସେଥିପାଇଁ ଆମକୁ ସେ କୌଶଳ ବତେଇ ଦେବେ, ଯେଉଁ କୌଶଳକୁ ଆମକୁ ଫଲୋ ଆଣ୍ଡ ମେଟେରିଆଲାଇଜ୍ ଯଦି କରିପାରନ୍ତି ତେବେ ଆମ ଜୀବନରେ ପରିବର୍ତ୍ତନ ଆସିପାରେ। ସେଥିପାଇଁ ସେ କହିଲେ ଏଇ ପ୍ରଥମ ମୂଳ କାରଣଟା ହେଉଛି ଆମ ଭିତରେ ଠାକୁରତ୍ଵ ଜାଗ୍ରତ ହେଇପାରିବ ସେତିକି ବେଳେ, ଆମ ଭିତରେ ଆମେ ରିଫର୍ମେସନ ଆସିପାରିବ ସେତିକି ବେଳେ, ଆମର ଚଳନୀ ଚରିତ୍ର ଉଚ୍ଚାରଣ ଆଚରଣ ଭିତରେ ସାମଞ୍ଜସ୍ୟ ଆସିପାରିବ ସେତିକି ବେଳେ, ଆମ ଜୀବନରେ ପରିବର୍ତ୍ତନ ଆସିପାରିବ ସେତିକି ବେଳେ ଯେତେବେଳେ ଆମେ ତାଙ୍କ ସହିତ ବାସ୍ତବ ଭାବରେ ଆଟାଚ ହଉ, ତାଙ୍କ ପ୍ରତି ଆସକ୍ତ ହଉ। ଏ ଆସକ୍ତି ହେବାଟା ଆମେ ଖାଲି ମୁହେଁ ମୁହେଁ କଥାରେ ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କ ପ୍ରତି ଆସକ୍ତ, ଏ ଆସକ୍ତି କଥା ଶବ୍ଦଟିକି ଆହୁରି ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛନ୍ତି ସେ ସତ୍ୟାନୁସରଣ ଗ୍ରନ୍ଥର ଭିତର ପୃଷ୍ଠାରେ। ଶ୍ରୀ ଠାକୁର ଲେଖିଛନ୍ତି ସତ୍ୟାନୁସରଣରେ ଯେ ବିଷୟରେ ମନ ଲାଗି ରହିବାକୁ ଆସକ୍ତି କହନ୍ତି, ଆଉ ସତ୍ରେ ଲାଗି ରଖିବାକୁ ଭକ୍ତି କହନ୍ତି। ଆମେ ବିଷୟାସକ୍ତ, ବିଷୟରେ ଆମ ମନ ଯେଭଳି ଭାବରେ ଲାଗି ରହିଛି, ଯେଉଁଭଳି ଭାବରେ ଆଟାଚ ହେଇଛି, ସେଇଭଳି ଭାବରେ ସତ୍ରେ ଆସକ୍ତ ନାହୁଁ। ପୁରୁଷୋତ୍ତମଙ୍କ ସହିତ, ପରମ ପିତାଙ୍କ ସହିତ, ବିଶ୍ୱ ପିତାଙ୍କ ସହିତ ଆମର ଆଟାଚମେଣ୍ଟ ସେହି ରକମର ନାହିଁ। ଆମେ କିଭଳି ଭାବରେ ଏଇ ବିଷୟ ସହିତ, ବିଷୟ କହିଲେ ସ୍ତ୍ରୀ ଘର ସଂସାର ପିଲା ଛୁଆ ଜମି ବାଡ଼ି ଧନରତ୍ନ ଚାକିରି ବାକିରି, ଏ ଯେଉଁ ବିଷୟ ସହିତ ଆମର ଯେଉଁ ପ୍ରକାର ଆଟାଚମେଣ୍ଟ, ଯେତେ ଷ୍ଟ୍ରଙ୍ଗଲି ଆଟାଚମେଣ୍ଟ ଅଛି, ବାସ୍ତବ ଭାବରେ ଈଶ୍ୱର ପୁରୁଷୋତ୍ତମ ଯିଏ ଆମ ଜୀବନର ଉତ୍ସ, ଯିଏ ଆମ ସକଳ ଜୀବନର ଉତ୍ସ, ଯିଏ ଆମ ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟ, ଆମ ସୁଖ ଅମୃତମୟ ଦିବ୍ୟ ଜୀବନର ଯିଏ ସବୁ ବ୍ୟବସ୍ଥାର ସବୁ ସୂତ୍ରର ଉତ୍ସ, ତାଙ୍କ ପ୍ରତି ଆମର ଆଟାଚମେଣ୍ଟ ସେଇଭଳି ଭାବରେ ନାହିଁ, ଯେଉଁଥିପାଇଁ ଆମ ଜୀବନଟା ଆଜି ବିକ୍ଷିପ୍ତ ହେଇଯାଇଛି। ଆମ ଜୀବନରେ ରୋଗ ଶୋକ ଗ୍ରହ ଦୋଷ ଦୁର୍ବିପାକ ହାହୁତାଶରେ ଭରିଯାଇଛି। ଇଏକୁ ପରିବର୍ତ୍ତନ କରିବାକୁ ହେଲେ ଗୋଟିଏ ମୂଳ ଜିନିଷ ହେଉଛି ତାଙ୍କ ସହିତ ଆଟାଚମେଣ୍ଟଟାକୁ, ଏ ବିଷୟରେ ଯେଉଁ ଆଟାଚମେଣ୍ଟ ଅଛି, ବିଷୟ ପ୍ରତି ଆମେ ଯେମିତି ଆସକ୍ତ ଅଛନ୍ତି, ତାଠୁ ବିଷୟ ସହିତ ଆଟାଚମେଣ୍ଟ ରହିବାକୁ ପଡ଼ିବ। ଏ ସଂସାରରେ ରହିବାକୁ ହେଲେ ଇଏ ଆମର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ରହିଛି, ଇଏ ସହିତ ଆଟାଚମେଣ୍ଟ ନ ରହିଲେ ଆମେ ବଞ୍ଚିପାରିବା ନାହିଁ। ତା ସହିତ ଆଟାଚମେଣ୍ଟ ରହିବ, କିନ୍ତୁ ତାଠାରୁ ଦୃଢ଼ ଭାବରେ ଆଟାଚମେଣ୍ଟ ଯଦି ଆମର ପରମ ପିତାଙ୍କ ସାଙ୍ଗରେ ରହେ, ବିଶ୍ୱ ପିତାଙ୍କ ସାଙ୍ଗରେ ରହେ, ସେତେବେଳେ ଯାଇକି ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା, ରୂପାନ୍ତରିତ କରିପାରିବା ଦିବ୍ୟ ଜୀବନରେ। ଏଇ କୌଶଳଟାକୁ ସିଏ ଅତି ସହଜ ସରଳ ଭାବରେ ଆମ ପାଖରେ ଆଣି କହିଛନ୍ତି। 81 ବର୍ଷ ଜୀବନୀ ଭିତରେ ସେ ଏହାକୁ ବ୍ୟବସ୍ଥା କରିଦେଇ ଯାଇଛନ୍ତି, ଯାହା ଦେଖେଇ ଦେଇ ଯାଇଛନ୍ତି, ଯାହାକୁ ବିଭିନ୍ନ ସମୟରେ ଆମକୁ ସୂଚେଇ ଦେଇ ଯାଇଛନ୍ତି, ଇଙ୍ଗିତ ଦେଇ ଯାଇଛନ୍ତି। ଆମେ କିନ୍ତୁ ଇଙ୍ଗିତଜ୍ଞ ହେଇନାହାନ୍ତି, ଆମେ ତାଙ୍କ ଇଙ୍ଗିତକୁ ବୁଝିପାରିନାହାନ୍ତି। ସେଦିନ ସେ ଭକ୍ତଙ୍କୁ ଶ୍ରୀ ଠାକୁର କହିବା କଥା ଆମେ ଶୁଣିଛନ୍ତି, ବିଭିନ୍ନ ସତ୍ସଙ୍ଗରେ ପଢ଼ିଛନ୍ତି, ସେ କଥାକୁ ଆମେ ଜାଣିଛନ୍ତି ଯେ ସେ ଭାଇଙ୍କି ପଚାରୁଛନ୍ତି, ଠାକୁର ତମ ଘରେ କେତେ ଲୋକ ଅଛନ୍ତି? ସେ ଲୋକ କହୁଛି, ମୁଁ, ମୋ ସ୍ତ୍ରୀ, ମୋ ପୁଅ ଝିଅ, ମୋ ବାପା ବୋଉ। ଆରେ ବାପା ବୋଉ କ'ଣ ତୋର ପଛରେ କହୁଛୁ? ନା ନାଇଁ, ସେ ଘରର ମୁଖ୍ୟ, ଆଗେ ବାପା ବୋଉ, ଆମେ ସ୍ୱାମୀ ସ୍ତ୍ରୀ, ତାପରେ ପୁଅ ଝିଅ, ସଜେଇକିରି କହିଛନ୍ତି। ତାପରେ ସେ ଠାକୁର କହୁଛନ୍ତି ଯେ ଆଉ ମୁଁ ତୋ ଘରର କେହି ନୁହଁ। ନା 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 ଠାକୁର, ଆପଣ ବି ଆମ ଘରର ଜଣେ ମେମ୍ବର,
ଯଦି ତମ ମେମ୍ବର ମୋତେ କହିଲୁ ନାହିଁ, ତାପରେ ଠାକୁରଙ୍କ ନାଁ ପଛରେ ଯୋଡ଼ୁଛି, ତାକୁ କହିଲେ କ'ଣ ମୁଁ ସର୍ବଶେଷ ମେମ୍ବର? ସେ ଭାଇର ଜ୍ଞାନ ଉଦୟ ହେଇଛି, ସେ ଆଗେ ଠାକୁରଙ୍କ ନାଁ ଯୋଡ଼ିଛନ୍ତି, ପ୍ରଥମେ ଠାକୁର, ତାପରେ ବାପା ବୋଉ, ତାପରେ ଆମେ ସ୍ୱାମୀ ସ୍ତ୍ରୀ, ତାପରେ ପିଲା ଛୁଆ, ଏଇ କ୍ରମରେ ଆମର ପରିବାର ବର୍ଗ। ଏ କଥାଟା ଆମ ତୁଣ୍ଡକୁ ଆସେନି ଏଇଥିପାଇଁ ଯେ ପ୍ରକୃତ ଭାବରେ ଆମେ ତାଙ୍କ ସହିତ ଆଟାଚମେଣ୍ଟ ନାହୁଁ। ମୋର ସ୍ୱାମୀ ସ୍ତ୍ରୀଙ୍କ ସାଙ୍ଗରେ ଯେଉଁ ପ୍ରକାର ଆଟାଚମେଣ୍ଟ, ମୋ ବାପା ମାଙ୍କ ସାଙ୍ଗରେ ସେଇ ପ୍ରକାର ଆଟାଚମେଣ୍ଟ ନାହିଁ, ୱିକ୍ ଆଟାଚମେଣ୍ଟ, ଯେଉଁଥିପାଇଁ ମୋ ପାଟିରୁ ପଛରେ ତାଙ୍କ ଲିଷ୍ଟ କି ତାଙ୍କ ନାଁ ଆସୁଛି, ଆଉ ଠାକୁରଙ୍କୁ ଆସୁନାହିଁ, ଯେହେତୁ ତାଙ୍କର ଆଟାଚମେଣ୍ଟ ହିଁ ଶୁଣେ ନାହିଁ। ତେଣୁ ଏଇ ଯେଉଁ ଆଟାଚମେଣ୍ଟଟା ଆସିଛି କେମିତି ନା, ତାଙ୍କ ଯେଉଁ ପିଲା ଛୁଆଙ୍କ ପାଇଁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ଆମେ ଯାହା ଯାହା କରିଛନ୍ତି, ତାଙ୍କ ପାଇଁ ଯେତେ ଯାହା ଖାଇବା ପିଇବା, ରୋଗ ହେଲେ ଔଷଧ ଦେବା, ତାଙ୍କ ପ୍ରତି ଯାହା ଯାହା କେୟାର ନେଇଛନ୍ତି, ସେଇଥିରୁ ଆମର ଆଟାଚମେଣ୍ଟଟା ବଢ଼ୁଛି, ସେ ଆଟାଚମେଣ୍ଟଟା ଭଲ ପାଇବାରେ ରୂପାନ୍ତରିତ ହେଇଛି। ଚାଣକ୍ୟ କହୁଥିଲେ ଛଅଟା ଜିନିଷରେ ଭଲ ପାଇବାଟା ଦାନା ବାନ୍ଧେ, ସେ ଛଅଟା ଜିନିଷ ହେଉଛି, ପ୍ରଥମ ହେଉଛି ଦେବା, ନେବା, ଖାଇବା, ଖୁଆଇବା, ଆଉ ଗୋପନ କଥା ଶୁଣିବା ଏବଂ କହିବା। ଯେଉଁ ଜାଗାରେ ଭଲ ପାଇବା ଥାଏ ସେ ଜାଗାରେ ବିଶ୍ୱାସ ଥାଏ, ଆଉ ସେ ବିଶ୍ୱାସକୁ ନେଇକରି ଭଲ ପାଇବା ତା ଦୃଢ଼ ହେଇଥାଏ, ଏବଂ ସେଇଠି ଭଲ ପାଇବାଟା ଦାନା ବାନ୍ଧେ, ଯିଏ ଯାହାକୁ ଦିଏ ସିଏ ତା ପ୍ରତି ଭଲ ପାଇବାଟା ତାକୁ ବଢ଼େ। ଆମେ ପିଲା ଛୁଆଙ୍କ ପାଇଁ ଦେଇଛନ୍ତି ଖାଇବା ପିଇବା ପୋଷାକ ପତ୍ର ସବୁକିଛି ଦିଅନ୍ତି, ତେଣୁ ଆମ ତାଙ୍କ ପ୍ରତି ଭଲ ପାଇବାଟା ବଢ଼ିଛି ଏବଂ ଆଟାଚମେଣ୍ଟ ବି ବଢ଼ିଛି। ଯେତେବେଳେ କିଛି ଅସୁବିଧା ହେଲେ ଆମ ମନକୁ କଷ୍ଟ ଲାଗେ, ଆମ ମନରେ ବ୍ୟଥା ଆସେ, ସେଇମାନଙ୍କ ପ୍ରତି ଯେଉଁମାନଙ୍କ ସହିତ ଆମର ଆଟାଚମେଣ୍ଟ ଅଛି, ସେମାନଙ୍କର କିଛି ହେଇଗଲେ, କିଛି କ୍ଷତି ହେଲେ, କିଛି କଷ୍ଟ ପାଇଲେ ଆମକୁ କଷ୍ଟ ଲାଗେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମର ଆଟାଚମେଣ୍ଟଟା ସେଇଭଳି ଭାବରେ ହେଇନାହିଁ, ଯେଉଁଭଳି ଭାବରେ ଆମେ ତାଙ୍କୁ ଖାଲି ମେମ୍ବର ହିସାବରେ ଗଣିଲେ ହେବନି। ମୋ ଆୟର ମୁଁ ଯେତିକି ଭାଗ ମୋ ପରିବାର ପ୍ରତି ମୁଁ ଯାହା ରୋଜଗାର କରୁଛି, ସମସ୍ତ ମୋ ପରିବାରଙ୍କ ପ୍ରତି ଖର୍ଚ୍ଚ କରୁଛି। ମୁଁ ଯଦି ସେ ପରିବାରର ଶ୍ରୀ ଠାକୁର ଗୋଟେ ମେମ୍ବର ହୁଅନ୍ତି, ତାହେଲେ ତାଙ୍କ ପାଇଁ ମୋର ଭାଗଟା ସେତିକି ରହିବା ଦରକାର। ସେଇ ଜିନିଷଟା ଆମର ଅଭାବ ଅଛି। ମୁଁ ଯଦି ତାଙ୍କୁ ଅତି କମରେ ସାଧାରଣ ସଦସ୍ୟ ବୋଲି ମୁଁ ଭାବେ ବିଚାର କରେ କି ତାଙ୍କ ପ୍ରତି ମୋର କ'ଣ କରିବାର ଅଛି, କିଭଳି କରିବାର ଅଛି, ମୁଁ ଯଦି କରି କରି ଚାଲେ ତାହେଲେ ସବୁବେଳେ ସେ ମୋ ମନକୁ ଆସିବେ, ସେ ସବୁବେଳେ ମୋ ତୁଣ୍ଡରୁ ବାହାରି ଆସିବେ ଯେ ମୋ ପରିବାରର ସେ ମୁଖ୍ୟ ସଦସ୍ୟ। ତେବେ ଏଇ ଆଟାଚମେଣ୍ଟଟା ବଢ଼େଇବା ପାଇଁ, ଏ ଆଟାଚମେଣ୍ଟ ଏମିତି ଜିନିଷ, ଏଇ ଆସକ୍ତ, ଏ ବେଶ୍ୟାସକ୍ତ, ନିଶାସକ୍ତ, ଏଥିରୁ ଆମେ ସହଜରେ ଅନୁମୟ କରିପାରୁ ସେ ନିଶାସକ୍ତ ନିଶା ବିନା ମୁହୂର୍ତ୍ତେ ବଞ୍ଚିପାରିବ ନାହିଁ, ନିଶାକୁ ଛାଡ଼ି ସେ ରହିପାରିବ ନାହିଁ। ତେଣୁ ଯେ ସତ୍ରେ ଆସକ୍ତ ହବ ସେ ସତ୍କୁ ଛାଡ଼ିକିରି ରହିପାରିବ ନାହିଁ। ଏଇ ଯେଉଁ ଭାଇମାନେ, ଏ କର୍ମୀମାନେ, ଯଦିଓ ସଂଖ୍ୟା ବହୁତ ନଗଣ୍ୟ, କାହିଁକି ନା ସବୁ ଜାଗାରେ ସବୁ କେନ୍ଦ୍ର ମନ୍ଦିର ବିହାର ତରଫରୁ ଇ ସତ୍ସଙ୍ଗ ଚାଲିଛି, ସମସ୍ତେ ନିଜ ନିଜ ଜାଗାରେ ଏଇ ଯୁକ୍ତ ହେଇକି ଅଛନ୍ତି, ଯୋଗ ଦେଇଛନ୍ତି ସତ୍ସଙ୍ଗ ମାନଙ୍କରେ, ତେଣୁ ସଂଖ୍ୟା ଟିକେ କମ୍ ଅଛି। ତେଣୁ ତଥାପି ଆମର ଏଇ ଯେଉଁ ସତ୍ ବ୍ୟବସ୍ଥା ଅଛି, ଏଇ ସତ୍ସଙ୍ଗରେ ବ୍ୟବସ୍ଥାଟା ଅଛି, ଏଥିରେ ଆମର ଆଟାଚମେଣ୍ଟଟା ଏତେ ଆମେ ନିବିଡ଼ ଯେ ସନ୍ଧ୍ୟା ହେଲେ, ଯେ ସମୟ ହେଇଗଲେ ସମସ୍ତେ ଫୋନ୍ ବି ଧରିକିରି ବସି ଯାଉଛନ୍ତି, ସେ ଜାଗ୍ରତ ହେଇକିରି ରହୁଛନ୍ତି। ସଞ୍ଚାଳକ ମହୋଦୟ କେତେବେଳେ ମୋ ନାଁଟା କହିବେ ଗୀତ ଗାଇବା ପାଇଁ, କେତେବେଳେ ସଞ୍ଚାଳକ ମହୋଦୟ କହିବେ କୀର୍ତ୍ତନ କରିବା ପାଇଁ, ସେ ସବୁ ପ୍ରସ୍ତୁତ ହେଇକି ସଜାଗ ହେଇକିରି ଅଛନ୍ତି। ଏଇ ଯେଉଁ ଆଟାଚମେଣ୍ଟର ଇଏ ଲକ୍ଷଣ, ଏ ଆମେ ଆଟାଚ ହେଇକିରି ରହିଛେ, ଏବେ ବି ବହୁମାତ୍ରାରେ ବହୁ ସଂଖ୍ୟାରେ ଏ ସମାଜରୁ ଲୋକମାନେ ଏଇ ପରମ ପୁରୁଷଙ୍କ ଦିବ୍ୟ
ଜୀବନଧାରା ଜୀବନ ଆଦର୍ଶର କଥା ତାଙ୍କ ପାଖରେ ପହଞ୍ଚିନି, ତେଣୁ ସେ ସୁଯୋଗ ପାଇନାହାନ୍ତି ଏ ସତରେ ଆଟାଚ ହେବା ପାଇଁ। ଆମେ ପୁଷ୍ଟିମୟ ଲୋକ ଯେ କି ତାଙ୍କ ସହିତ ଆଟାଚମେଣ୍ଟ ବଢ଼େଇ ଚାଲିଛନ୍ତି, କିନ୍ତୁ ବହୁ ସଂଖ୍ୟାରେ ଯିଏ ରହିଛନ୍ତି, ତେଣୁ ସମାଜରେ ବି ଯେତେ ଦୁଃଖ ଦୈନ୍ୟ ଯାହା ଆସୁଛି, ଏ ସାମାଜିକ ପରିବର୍ତ୍ତନ ପାଇଁ ହେବାକୁ ହେଲେ, ସାମାଜିକ ସଂସ୍କାର ଆସିବାକୁ ହେଲେ ବହୁ ସଂଖ୍ୟାରେ, ଏଥିପାଇଁ ସମସ୍ତେ ବହୁ ସଂଖ୍ୟାରେ ଏଇ ପ୍ରଭୁଙ୍କ ପାଦ ତଳକୁ ଆସିବାର ଅଛି, ତାଙ୍କ ସତନାମରେ ଅଭିମନ୍ତ୍ରିତ ହେବାର ଅଛି। ଯେଉଁଥିପାଇଁ ବିଗତ ଆଚାର୍ଯ୍ୟଦେବ ଶ୍ରୀ ସୀତା ଯଥା ସମୟରେ ଯେତେବେଳେ ଯାହା ସେ ଆଦେଶ ଦଉଛନ୍ତି, ଯାହା ଷ୍ଟାଣ୍ଡିଂ ସର୍କୁଲାର ତାଙ୍କର ଯାହା ଅଛି, ଏବଂ ଯଥା ସମୟରେ ଯେତେବେଳେ ଯାହା ତାଙ୍କର ଆଦେଶ ନିର୍ଦ୍ଦେଶ ଆସେ, ତାକୁ ଠିକ ସମୟରେ କାର୍ଯ୍ୟକାରୀ କରିବା, ପରିପାଳନ କରିବାଟା ହଉଛି ଆମ ସାଧନା ସିଦ୍ଧି। ଆମ ଜୀବନରେ ସେଇ ପରିମାଣରେ ସ୍ୱର୍ଗୀୟ ସୁଖ ଏବଂ ପରମ ସୌଭାଗ୍ୟର ଅଧିକାରୀ ହେବାର ସୌଭାଗ୍ୟ ସୃଷ୍ଟି କରିବ। ଆଉ ସେ ତାଙ୍କର ବର୍ତ୍ତମାନରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଭାବରେ, ଲିଭିଂ ଆଇଡିଆଲ ଜୀବନ୍ତ ଆଦର୍ଶ ଭାବରେ ସେ ଆମ ପାଖରେ ଦଣ୍ଡାୟମାନ ହେଇ ଅଛନ୍ତି, ଆମ ପାଖରେ ସଜାଗ ପ୍ରହରୀ ହେଇ ଅଛନ୍ତି। ସେତେବେଳେ ଯେଉଁ ସମୟରେ ତାଙ୍କର ଯାହା ଆଦେଶ ନିର୍ଦ୍ଦେଶ ଆସିବ, ତାକୁ ପରିପାଳନ କରିବା ଦ୍ୱାରା ଆମର ଆଟାଚମେଣ୍ଟ ତାଙ୍କ ପ୍ରତି ବଢ଼ିବ, ଆମେ ସେଇ ପରିମାଣରେ ତାଙ୍କ ପ୍ରତି ଆସକ୍ତ ହେବା, ଆଉ ସେଇ ପରିମାଣରେ ଆମ ସାଧନାରେ ସ୍ଥିତି ଆସିବ। ଆସନ୍ତୁ, ସମୟ ସରିଯାଇଛି। ମୁଁ ସମସ୍ତଙ୍କୁ ଯେଉଁମାନେ ଏଥିରେ ଆଜି ଯୁକ୍ତ ହେଇଛନ୍ତି, ଯେଉଁମାନେ ଶୁଣିପାରୁଛନ୍ତି, ସମସ୍ତଙ୍କର ଇଷ୍ଟିଭୂତ ସାର୍ବିକ ମଙ୍ଗଳ କଲ୍ୟାଣ ପାଇଁ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରି ରଖିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ, ସମସ୍ତେ ଏଇ ପ୍ରଭୁଙ୍କ ସଙ୍ଗରେ ଏଇ ଆସକ୍ତି ଆହୁରି ଦୃଢ଼ କରନ୍ତୁ, ଏବଂ ପରିବେଶ, ପରିଜନ, ଯିଏ ଭାଇ ବନ୍ଧୁ, କୁଟୁମ୍ବ ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି, ପ୍ରଭୁଙ୍କ ନାମ କରି ତତ୍ପର ନାସ୍ତି ଚେଷ୍ଟା ରଖିବା, ପ୍ରଥମ ଚେଷ୍ଟା, ପ୍ରଥମ ଆମର ଲକ୍ଷ୍ୟ ରହିବା ଦରକାର। ବହୁ ସଂଖ୍ୟାରେ ସମସ୍ତେ କିଭଳି ଭାବରେ ଆସିକିରି ନିଜ ତାଙ୍କ ପାଦ ତଳକୁ ଆସି ତାଙ୍କ ସତନାମରେ ଅଭିମନ୍ତ୍ରିତ ହେଇ ସମସ୍ତଙ୍କ ଜୀବନକୁ ଧନ୍ୟ କରନ୍ତୁ, ସମସ୍ତେ ସୌଭାଗ୍ୟର ଅଧିକାରୀ ହୁଅନ୍ତୁ, ସମସ୍ତେ ଦିବ୍ୟ ଜୀବନର ଅଧିକାରୀ ହୁଅନ୍ତୁ, ଏ କଥା ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କୁ ଅନୁରୋଧ କରି ରହୁଛି। ଜୟଗୁରୁ ବନ୍ଦେ ପୁରୁଷୋତ୍ତମ।